ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ମୁଖ୍ୟ ବିଷୟବସ୍ତୁ ଶନି ଚଳନ। ଶନି ଚଳନ, ଶନିଙ୍କର ବକ୍ରି ଚଳନ। ବକ୍ରି ଗ୍ରହ ଶାସ୍ତ୍ର ସମ୍ମତ ଅନୁସାରେ ଯେ ବକ୍ରି ଗ୍ରହ ଦୁଇ ଗୁଣ ବଳବାନ ହୁଅନ୍ତି। ଯଦି ଜାତକରେ ଶନି ବକ୍ରି ଅଛନ୍ତି, ଯେକୌଣସି ବ୍ୟକ୍ତିଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶନି ବକ୍ରି ଅଛନ୍ତି, ତାହେଲେ ଶନିଙ୍କର ବକ୍ର ଚଳନ ସମୟରେ ସେ ଦୁଇ ଗୁଣା ଶୁଭ ଫଳ ଦିଅନ୍ତି। ଯଦି ଶନି ଜନ୍ମ କୁଣ୍ଡଳୀରେ ବକ୍ରି ନାହାନ୍ତି, ତାହେଲେ ଅନେକ ପ୍ରକାର ବାଧା ବିଘ୍ନ ଏଗୁଡ଼ିକ ଉପୁଜେ। ବକ୍ରି ଚଳନ ଶନିଙ୍କର 12ଟି ରାଶିର ପ୍ରତ୍ୟେକ ରାଶି ଉପରେ ତାଙ୍କର ଶୁଭ ଏବଂ ଅଶୁଭ ଫଳ କି ପ୍ରକାର, ରାଶିର ବ୍ୟକ୍ତିମାନେ କି ପ୍ରକାର ଫଳ ପାଇବେ, ତାହା ଆଜିର ମୁଖ୍ୟ ବିଷୟବସ୍ତୁ। ପଞ୍ଜିକା ଅନୁସାରେ ଶନିଙ୍କର ବକ୍ରି ଚଳନରେ ଅନେକ ପ୍ରକାର ଯୋଗ, ଶୁଭ ଯୋଗ ଏବଂ କେତେକ ଅଶୁଭ ଯୋଗ ସୃଷ୍ଟି ହୁଏ ମଧ୍ୟ, ଯାହା ଭାରତର ବା ଦେଶର ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଘଟଣା ଭଳି ଘଟେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଏବଂ ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ସବସ୍କ୍ରାଇବଟି କରନ୍ତୁ, ଲାଇକ୍ଟି କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଶନିଙ୍କର ବକ୍ରି ଚଳନ ବିଷୟରେ ଦେଖନ୍ତୁ। ଶନିଶ୍ଚର ମହାଗ୍ରହଙ୍କର ମକର ରାଶିକି ବକ୍ର ଗମନ ମିଥୁନ ସଂକ୍ରାନ୍ତିର ଠାରୁ 25 ଦିନରେ ଜୁଲାଇ 9 ତାରିଖ ଶନିବାର ଦିବା 22 ଦଣ୍ଡ 0 ଲିତାକୁ, ଅର୍ଥାତ୍ ମଧ୍ୟାହ୍ନ ସମୟ ଇଂରାଜୀ 2 ଘଣ୍ଟା 5 ମିନିଟ୍ ସମୟେ ଶନି ମହାଗ୍ରହ ଧନିଷ୍ଠା ନକ୍ଷତ୍ର, 23 ନକ୍ଷତ୍ର ହେଉଛି ଧନିଷ୍ଠା ନକ୍ଷତ୍ର, ମକର ରାଶିକୁ ବକ୍ର ଗମନ କରିବେ। ଏବଂ ପ୍ରତ୍ୟେକ ରାଶିର ଶୁଭାଶୁଭ ବିଷୟରେ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଦେଖନ୍ତୁ, ଆସନ୍ତୁ ଜାଣିବା ମେଷ ରାଶିର ଭବିଷ୍ୟତ। ମେଷ ରାଶି ପାଇଁ ଶନି ବକ୍ର ଚଳନ କି ପ୍ରକାର ଫଳ ମିଳିବ, କୁଣ୍ଡଳୀ ମାଧ୍ୟମରେ ଦେଖନ୍ତୁ ବି ଜାଣିପାରିବେ। ଶନି ଯଦି କୁମ୍ଭ ରାଶିରୁ ମକର ରାଶି ଧନିଷ୍ଠା ମକର, ଧନିଷ୍ଠା ନକ୍ଷତ୍ର ମକର ରାଶିକି ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଶନିଙ୍କର ଦୃଷ୍ଟି ହେଉଛି ଶନି ସ୍ଥିତି ଫଳମ୍ ଶ୍ରେଷ୍ଠଂ। ତେଣୁକରି ଶନି ଯେଉଁ ସ୍ଥାନରେ ବସନ୍ତି ବା ରୁହନ୍ତି, ସେହି ସ୍ଥାନର ଶୁଭ ଫଳ ଦିଅନ୍ତି ବେଶୀ। ଶନି ଯେଉଁ ଯେଉଁ ରାଶିକି ଏବଂ ଯେଉଁ ଯେଉଁ ଭାବକୁ ଦେଖନ୍ତି, ସେ ଭାବ ଗୁଡ଼ିକ ନଷ୍ଟ କରନ୍ତି। ତେଣୁକରି ଶନି ଯଦି ମୀନ ରାଶିକି ଦେଖୁଛନ୍ତି, ଶନି ମକର ରାଶିରୁ 1, 2, 3 ମୀନ ରାଶିକି ଦେଖୁଛନ୍ତି ଏବଂ କର୍କଟକୁ ଦେଖୁଛନ୍ତି ଏବଂ ତୁଳାକୁ ଦେଖୁଛନ୍ତି, ତେଣୁକରି ମେଷ ରାଶି ପକ୍ଷେ ସ୍ୱାସ୍ଥ୍ୟ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ, ଜୁଲାଇ 9 ତାରିଖ ଠାରୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଶନି ବକ୍ର ଚଳନ ହୋଇ ମକର ରାଶିରେ ଅବସ୍ଥାନ କରିବେ। ତେଣୁକରି ଏହି ସମୟରେ ମେଷ ରାଶିଙ୍କ ପକ୍ଷେ ଶୁଭ ଫଳ ପ୍ରାପ୍ତି ହେବ। ମେଷ ରାଶିଙ୍କ ପକ୍ଷେ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ କେତେକ ପରିବର୍ତ୍ତନ ଦେଖାଯିବ। ସ୍ୱାସ୍ଥ୍ୟ, ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ବିଭିନ୍ନ ଶାରୀରିକ ଦେହ ବାଧା ଏଗୁଡ଼ିକ ଦୂର ହେବ ଏବଂ ଭ୍ରମଣ ଜନିତ ଅନେକ ପ୍ରକାର ଭ୍ରମଣରେ ସମୟ କଟିବ ଏବଂ କିଛି ନିଜର ଆର୍ଥିକ ଧନବ୍ୟୟ, ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଧନବ୍ୟୟ, ତୀର୍ଥ ପର୍ଯ୍ୟଟନରେ ଧନବ୍ୟୟ ଏବଂ ଘର କାର୍ଯ୍ୟରେ ଧନବ୍ୟୟ। ମେଷରାଶିଙ୍କ ପକ୍ଷରେ ମାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି, ନିଜ ମାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଏବଂ ସ୍ୱାସ୍ଥ୍ୟ ଖରାପ ହେବାର ଦେଖାଯାଏ ଏବଂ ସ୍ତ୍ରୀଙ୍କର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେବାର ଦେଖାଯାଏ। ଯଦି ମେଷରାଶିର ବକ୍ରଚଳନ ହେଉଛନ୍ତି ଶନି ମକର ରାଶିକି ଆସିବାରୁ। ତାପରେ ଦେଖିବା ମେଷରାଶିର ତିନୋଟି ନକ୍ଷତ୍ର। ଗୋଟିଏ ନକ୍ଷତ୍ର ଅଶ୍ୱିନୀ, ଦ୍ୱିଜା ଏବଂ କୃତିକା। ତିନିଟି ଯାକ ନକ୍ଷତ୍ର ପାଇଁ ଏକା ପ୍ରକାର ଫଳ ମିଳିବ। ମେଷ ରାଶି ପକ୍ଷେ ଅନେକ ପ୍ରକାର ଭ୍ରମଣ, ଅନେକ ମାର୍ଗରେ ଧନବ୍ୟୟ ଏବଂ ଘର ଖର୍ଚ୍ଚ ବୃଦ୍ଧି ଏବଂ ସ୍ତ୍ରୀର ସ୍ୱାସ୍ଥ୍ୟ ଚିନ୍ତା, ଏଗୁଡ଼ିକ ମେଷ ରାଶି ପକ୍ଷେ ଅଶୁଭ ଫଳ ପ୍ରାପ୍ତି। ଶୁଭ ଫଳ କହିଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଦେଖାଯିବ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ। ଯଦି କୌଣସି ପ୍ରକାର ଘର କାର୍ଯ୍ୟ ମେଷରାଶିଙ୍କ ପକ୍ଷରେ ଚତୁର୍ଥ ଭାବକୁ ଯେହେତୁ ଶନି ଦେଖୁଛନ୍ତି, ଦେଖନ୍ତୁ ଶନି ଚତୁର୍ଥ ରାଶିକୁ ଦେଖୁଛନ୍ତି, ମେଷ, ବୃଷ, ମିଥୁନ, କର୍କଟ, ଚତୁର୍ଥ ଭାବକୁ ଦେଖିବାରୁ ନିଶ୍ଚିତ ଭାବରେ ଯାନବାହନ ସମ୍ବନ୍ଧୀୟ କ୍ଷୟକ୍ଷତି, ଯାନବାହନ ଯୋଗୁଁ କ୍ଷୟକ୍ଷତି ଏବଂ ଘର କାର୍ଯ୍ୟରେ ଧନବ୍ୟୟ, ଘରେ ପାରିବାରିକ ଅଶାନ୍ତି, ମତାନ୍ତର ମନାନ୍ତର ମଧ୍ୟ ଦେଖାଯିବାର ଅଛି। ତେଣୁକରି ଅନେକ ଭ୍ରମଣ ସମୟ, ଭ୍ରମଣ ସୁଯୋଗ ଆସିବ ଶନି ବକ୍ର ଚଳନ। ତାପରେ ମେଷ ରାଶି ସରିଲା। ତାପରେ ଆମେ କଥା ହେବା ବୃଷ ରାଶି। ବୃଷ ରାଶି ପାଇଁ ଶନିଙ୍କର ସବୁବେଳେ ତୃତୀୟ ଦୃଷ୍ଟି, ତୃତୀୟ ଭାବ ମୀନ ରାଶିକି ଦୃଷ୍ଟି କରୁଛନ୍ତି ଏବଂ କର୍କଟ ରାଶିକି ଦୃଷ୍ଟି କରୁଛନ୍ତି ଏବଂ ଦଶମ ଦୃଷ୍ଟି, ତୃତୀୟ, ସପ୍ତମ ଏବଂ ଦଶମ ଦୃଷ୍ଟି। ଦଶମ କହିଲେ ତୁଳା ରାଶି। ବୃଷ ରାଶି ପାଇଁ ଶନି ବକ୍ରଚଳନ ନିଶ୍ଚିତ ଭାବରେ ଅନେକ ପ୍ରକାର ବୃଥା ଭ୍ରମଣ, ବୃଥା ଧନବ୍ୟୟ ଏବଂ ଶନି ଚଳନ ଚନ୍ଦ୍ର ଚଳନେ ଶୁଭ ହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ବୃଷ ରାଶିଙ୍କ ପକ୍ଷେ ନିଜର ଭାତୃଭାବ, ନିଜର ଲୋକ ସମ୍ପର୍କରେ କ୍ଷୁର୍ଣ୍ଣ ଘଟିବ ଏବଂ ନିଜର ଲୋକ ସମ୍ପର୍କ, ନିଜର ଆତ୍ମୀୟତା ସ୍ୱଜନଙ୍କ ସଙ୍ଗେ ମତାନ୍ତର ମନାନ୍ତର ଘଟିବାର ସମ୍ଭାବନା, ଶତ୍ରୁ, ରୋଗ, ଋଣ ଭୟ ମଧ୍ୟ ବୃଦ୍ଧି ହେବ। ଯଦି ଶନି ବକ୍ରଚଳନ ଜୁଲାଇ 9 ତାରିଖ ଠାରୁ ଜାନୁଆରୀ 21 ତାରିଖ, 2023 ମସିହା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିବେ, ତାଦ୍ୱାରା ବୃଷ ରାଶି ପାଇଁ ଅନେକ ନିଜର ଆତ୍ମୀୟ ସ୍ୱଜନମାନଙ୍କ ସହିତ ମତାନ୍ତର ମନାନ୍ତର ହୋଇପାରେ ଏବଂ ବୃଥା ଧନବ୍ୟୟ, ବୃଥା ଖର୍ଚ୍ଚ, ବୃଥାରେ ଭ୍ରମଣ, ଅଯଥା ଭ୍ରମଣ ଯୋଗୁଁ ସୃଷ୍ଟି ହେବ ଏବଂ ଶତ୍ରୁ, ରୋଗ, ଋଣ ଭୟ ମଧ୍ୟ ମନରେ ଆସିବ। ଏଗୁଡ଼ିକ ବୃଷ ରାଶି ପାଇଁ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ତାପରେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ପକ୍ଷେ ଶନି ଚଳନେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ ଏବଂ ମିଥୁନ ରାଶି ପାଇଁ ଯେହେତୁ ଦେଖନ୍ତୁ ମିଥୁନ ରାଶି, ଏଇଟା ହେଉଛି ମିଥୁନ, ମେଷ, ବୃଷ, ମିଥୁନ। ମିଥୁନ ରାଶି ପକ୍ଷେ ଅଷ୍ଟମରେ ଶନି ଅବସ୍ଥାନ କରିଥିବା ହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭ ଫଳ ମିଳିବ ଏବଂ କର୍ମ ଅଧିକା ମିଳିବ। ମିଥୁନ ରାଶି ପକ୍ଷେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ କର୍ମ ତତ୍ପରତା ଏବଂ ଅଧିକ ଫଳଲାଭ ମିଳିବ। ଫଳଲାଭ ଅର୍ଥାତ୍ ଆୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ ଶନି ବକ୍ର ଚଳରେ। ଶନି ଜୁଲାଇ 9 ତାରିଖ ଠାରୁ 2023 ମସିହା ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ମକର ରାଶିରେ ଅବସ୍ଥାନ କରିଥିବା ହେତୁ କରିବେ। ତେଣୁ ମିଥୁନ ରାଶି ପକ୍ଷେ ଆୟ କ୍ଷେତ୍ରରେ ଉତ୍ତମ ଏବଂ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ନିଜର ଭୂ ସମ୍ପତ୍ତି, ନିଜର ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ସଞ୍ଚୟ ଏବଂ ନିଜର ସୁରକ୍ଷିତ କରିବା, ସମ୍ପତ୍ତି ସୁରକ୍ଷିତ କରିବା ପାଇଁ ଆପଣ ଧନ ବ୍ୟୟ କରାଇବେ। ଏତଦ୍ ବ୍ୟତୀତ ମିଥୁନ ରାଶି ପକ୍ଷେ ସନ୍ତାନ ଚିନ୍ତା ପାଇଁ ମନ ବ୍ୟାକୁଳ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ବକ୍ରଚଳନେ ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବେ। ଅନେକ ପ୍ରକାର କର୍ମର ବାଟ ଖୋଲିଯିବ। ତାପରେ ଆମେ ଚିନ୍ତା କରିବୁ ମିଥୁନ ରାଶି ପରେ କର୍କଟ ରାଶି ପାଇଁ ଶନି ବକ୍ରଚଳନ ହୋଇ ଧନିଷ୍ଠା ମକର ରାଶିକି ବକ୍ର ହୋଇ ସପ୍ତମରେ ପୁନଃ ଅବସ୍ଥାନ କରିବେ। ଏଣୁ କର୍କଟ ରାଶି ପକ୍ଷେ ଦେଖନ୍ତୁ, ଶନି ମକର ରାଶି, ଏଇଟା ହେଉଛି ମକର ରାଶି। ଯଦି କର୍କଟ ରାଶି କି ସେ ସପ୍ତମ ଦୃଷ୍ଟି କରନ୍ତି, ପ୍ରତ୍ୟେକ ଗ୍ରହ ସପ୍ତମ ଭାବକୁ ଦୃଷ୍ଟି କରନ୍ତି। ତେଣୁକରି ଶନିଙ୍କର ସ୍ଥିତି ଫଳ ଶ୍ରେଷ୍ଠ, ଦୃଷ୍ଟି ଫଳ ଖରାପ। ତେଣୁକରି ଶନି ଚଳନେ, ବକ୍ର ଚଳନେ କର୍କଟ ରାଶିଙ୍କ ପକ୍ଷେ ସ୍ୱାସ୍ଥ୍ୟ ଖରାପ ହେବାର ସୂଚନା। କେତେକ ଆଣ୍ଠୁ ଗଣ୍ଠି ଅଣ୍ଟା ପୀଡ଼ା, ବାତଜନ୍ୟ ପୀଡ଼ା, ଶନିଙ୍କର ସମ୍ବନ୍ଧୀୟ ପୀଡ଼ା, ପାଦ, ଆଣ୍ଠୁ, ଅଣ୍ଟା ଏଗୁଡ଼ିକ ପୀଡ଼ା ହେଇପାରେ ଏବଂ ଶନିଙ୍କର ମକର ରାଶିକି ଚଳନେ ଧନ ପ୍ରାପ୍ତି ହେବାର ଯୋଗ କର୍କଟ ରାଶି ପକ୍ଷେ ଦେଖାଯାଏ। କର୍କଟ ରାଶି ପକ୍ଷେ ଲକ୍ଷ୍ମୀ ଲାଭ, ଧନ ଲାଭ ଏବଂ ସମ୍ପଦ ବୃଦ୍ଧି ଏଗୁଡ଼ିକ ଶୁଭ ଫଳ ପ୍ରାପ୍ତି କରାଇବେ। ଅଶୁଭ ଫଳ ହେଉଛି ସ୍ୱାସ୍ଥ୍ୟ ହାନି ଘଟିବା ଏବଂ ଶନି କର୍କଟ ରାଶିକି ସପ୍ତମ ଦୃଷ୍ଟି ଦେଖୁଛନ୍ତି। ତେଣୁକରି କର୍କଟ ରାଶିର ଏଇ କର୍କଟ, ସିଂହ, କନ୍ୟା, ତୁଳା, ଯେହେତୁ ଶନିଙ୍କର ଦଶମ ଦୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି, ତୃତୀୟ ଦୃଷ୍ଟି ହେଉଛି ପୂର୍ଣ୍ଣ ଦୃଷ୍ଟି। ତେଣୁକରି ଯେହେତୁ କର୍କଟ ରାଶିର ଦଶମ ଚତୁର୍ଥ ଭାବକୁ ଶନି ଦେଖୁଛନ୍ତି, ନିଶ୍ଚିତ ଭାବରେ ପାରିବାରିକ ବା କୌଣସି ପ୍ରକାର ଘର କାର୍ଯ୍ୟ, କୌଣସି ଯାନବାହନ, କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ଗୁଡ଼ିକ ସ୍ଥଗିତ ରହିବ ବା ହବାରେ ବାଧା ଉପୁଜିବ। ଯେହେତୁ ନିଜର ସ୍ୱାସ୍ଥ୍ୟ ହାନି ହେବାର ଦେଖାଯାଏ କର୍କଟ ରାଶି ପାଇଁ। ଏତଦ୍ ବ୍ୟତୀତ ଶନିଙ୍କର ତୃତୀୟ ଦୃଷ୍ଟି କର୍କଟ ରାଶି ହେଉଛି, ଯଦି ଲଗ୍ନ ହୁଏ 7, 8, 9, ତେଣୁକରି ନବମକୁ ଶନି ଦେଖୁଥିବାରୁ ନିଶ୍ଚିତ ଭାବରେ ଘରୋଇ ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ହାନି ମଧ୍ୟ ଦେଖାଯାଏ। ପିତୃ, ମାତୃ ଏମାନଙ୍କର ସ୍ୱାସ୍ଥ୍ୟ ହାନି ହେବାର ଦେଖାଯାଏ। ଏତଦ୍ ବ୍ୟତୀତ ରୋଜଗାର ପାଇଁକି ଶୁଭ ଫଳ ପ୍ରଦାନ କରିବେ ଶନିଙ୍କର ବକ୍ର ଚଳନେ କର୍କଟ ରାଶି ପାଇଁ। ଏହାପରେ ଆମେ ସିଂହ ରାଶି ବିଷୟରେ ଆଲୋଚନା କରିବା, ସିଂହ ରାଶିର ଶୁଭାଶୁଭ ବିଷୟରେ। ଶୁଭାଶୁଭ ଶନି ଧନିଷ୍ଠା ନକ୍ଷତ୍ର ମକର ରାଶିକି ବକ୍ର ଚଳନ ହେତୁ ସିଂହ ରାଶିର ପକ୍ଷେ ଶୁଭ ଏବଂ ଚନ୍ଦ୍ର ଚଳନ ହେତୁ ଅତି ଶୁଭ ଫଳ ପ୍ରଦାନ କରିବେ। ପ୍ରଥମେ ସିଂହ ରାଶିର କର୍ମକ୍ଷେତ୍ରରେ ଅଧିକ କର୍ମ ତତ୍ପରତା ଲାଗି ରହିବ ଏବଂ ନିଜର ଜ୍ଞାତି, ନିଜର କୁଟୁମ୍ବ, ନିଜର ଲୋକମାନଙ୍କ ପାଇଁ କେତେକ ଅର୍ଥ ବ୍ୟୟ, ଧନ ବ୍ୟୟ ଏଗୁଡ଼ିକ ହେବାର ସମୟ ବର୍ତ୍ତମାନ। ଯଦି କୁମ୍ଭ ରାଶିରୁ ମକର ରାଶିକି ଶନି ବକ୍ରଚଳନ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମଘା ସିଂହ ଏବଂ 10/5 11/5 ଏବଂ 12/5, ଏ ତିନୋଟି ଯାକ ନକ୍ଷତ୍ର ପାଇଁ ମଧ୍ୟ ଧନଲାଭ ଏବଂ ଶୁଭଫଳ ପ୍ରାପ୍ତି ହେବ। କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କେତେକ ପରିବର୍ତ୍ତନ ଦେଖାଯିବ। ସ୍ୱାସ୍ଥ୍ୟ ପୂର୍ବରୁ ଯେଉଁଭଳି ଭାବରେ ଥିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱାସ୍ଥ୍ୟ ବାଧା, ଦେହ ବାଧା କେତେକ ରହିବ ସିଂହ ରାଶି ପକ୍ଷେ। ସିଂହ ରାଶି ପକ୍ଷେ ଯେହେତୁ ଶନି ଦ୍ୱାଦଶକୁ ଦେଖୁଛନ୍ତି, ଏଇଟା ହେଉଛି ଦ୍ୱାଦଶ ଭାବ, ଏଇଟା ହେଉଛି ସିଂହ ରାଶି। ସିଂହ ରାଶିର ଦ୍ୱାଦଶ ଭାବକୁ ଦେଖୁଛନ୍ତି, ଏଇଟା 12। ଶନି ସପ୍ତମକୁ ଦୃଷ୍ଟି ଏବଂ ଏଇଟା ହେଉଛି ନବମ ଦୃଷ୍ଟି। ତେଣୁକରି ନିଶ୍ଚିତ ଭାବରେ ଗୁରୁଜନ, ସିଂହ ରାଶି ପକ୍ଷେ ଗୁରୁ, ଗୁରୁଜନ ଏମାନଙ୍କ ସ୍ୱାସ୍ଥ୍ୟହାନି ଏବଂ କେତେକ ପାରିବାରିକ ଖର୍ଚ୍ଚ ଏବଂ ନିଜର ଘର ଖର୍ଚ୍ଚ ବୃଦ୍ଧି ହେବ। ଏଣୁ ସିଂହ ରାଶି ପକ୍ଷେ ଆୟ କ୍ଷେତ୍ରରେ ଶୁଭ ଫଳ ମିଳିଲେ ମଧ୍ୟ ବ୍ୟୟ ମଧ୍ୟ ସେଇ ପରିମାଣରେ ଘଟିବ। ତାପରେ ଆମେ କନ୍ୟା ରାଶି ବିଷୟରେ ଆଲୋଚନା କରିବା। ଧନିଷ୍ଠା ନକ୍ଷତ୍ର ମକର ରାଶିକି ଶନି ଚଳନ ବକ୍ର ହେବା ହେତୁ କନ୍ୟା ରାଶି ପକ୍ଷେ ଆୟ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ଅର୍ଥାତ୍ ଅନେକ ପ୍ରକାର ଆୟ ଭଲ ରହିବ। ଦ୍ୱିତୀୟରେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଶଂସା ମିଳିବ, ପ୍ରଶଂସା ପ୍ରାପ୍ତି ମିଳିବ। ଚତୁର୍ଥ କଥା, ପାରିବାରିକ ବିଶୃଙ୍ଖଳା, ନିଜର ଘରୋଇ ଲୋକମାନଙ୍କର ସମସ୍ୟା ବା ଘରୋଇ ଲୋକଙ୍କ ଯୋଗୁଁ ନିଜେ ସମସ୍ୟାରେ ପଡ଼ିବା। ତେଣୁକରି ପାରିବାରିକ କଳହ କନ୍ୟା ରାଶି ପକ୍ଷେ ହେବ। କନ୍ୟା ରାଶି ପକ୍ଷେ ନିଜର ଆୟ ଯାହା, ବ୍ୟୟ ତାହା ମଧ୍ୟ ହେବାର ସମୟ ବର୍ତ୍ତମାନ। କନ୍ୟା ରାଶି ପକ୍ଷେ ସ୍ତ୍ରୀ, କନ୍ୟା ରାଶିର ପୁରୁଷମାନଙ୍କର ପକ୍ଷେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶୁଭଫଳ ମିଳିଲେ ମଧ୍ୟ ପରିବାରଜନଙ୍କର ସ୍ୱାସ୍ଥ୍ୟ, ନିଜର ସ୍ତ୍ରୀ, ନିଜର ପିଲାମାନଙ୍କ ଚିନ୍ତା ଏବଂ ମନରେ କେତେକ ଭୟ ଓ ଆଶଙ୍କା ଜାତ ହେବ। ଶନି ଜୁଲାଇ 9 ତାରିଖ ଠାରୁ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଧନିଷ୍ଠା ମକର ରାଶିକି ବକ୍ର ସଞ୍ଚାରର ଏହା ଫଳ। ତାପରେ ଆମେ ଚିନ୍ତା କରିବା ତୁଳା ରାଶି। ତୁଳା ରାଶି ବିଷୟରେ ଚଳନେ କେତେକ କର୍ମକ୍ଷେତ୍ରରେ କ୍ଲେଶ ଅନୁଭବ କରିବେ ଏବଂ କର୍ମକ୍ଷେତ୍ରରେ ବ୍ୟତିକ୍ରମ, କର୍ମକ୍ଷେତ୍ରରେ ଅଶାନ୍ତି ପରିବେଶ ସୃଷ୍ଟି ହେବ। ତୁଳା ରାଶି ପକ୍ଷେ ମଧ୍ୟ କେତେକ ସ୍ୱାସ୍ଥ୍ୟ କ୍ଷେତ୍ରରେ ଶାରୀରିକ ଦେହ ବାଧା, ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ଦେହ ପୀଡ଼ା ହେବାର ସମ୍ଭାବନା ଅଛି ଏବଂ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ, କଠୋର ପରିଶ୍ରମ ଏବଂ କର୍ମକ୍ଷେତ୍ରରେ ମାନସିକ ଅଶାନ୍ତି ସୃଷ୍ଟି ହେବ ଏବଂ ପରିବାର ଘରେ ବିଶେଷ ଭାବରେ ତୁଳା ରାଶିର ବ୍ୟକ୍ତିମାନଙ୍କର ମା ଏବଂ ଗୃହସ୍ଥ ଜୀବନ ପକ୍ଷରେ ଅଭାବ ଏବଂ କ୍ଲେଶ ଏଗୁଡ଼ିକ ଅନୁଭବ ହେବ। ତୁଳା ରାଶି ପକ୍ଷେ ଆୟ ଏବଂ ବ୍ୟୟ ଏହା ସମ ପରିମାଣ ଫଳ ମିଳିବ। ତୁଳା ରାଶି ପକ୍ଷେ ଚନ୍ଦ୍ର ଚଳନେ ଶୁଭ ହେତୁ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ ତୁଳା ରାଶି ପକ୍ଷେ। ତାପରେ ବିଛା ରାଶି। ବକ୍ର ଚଳନେ ଶୁଭ ଫଳ ପ୍ରାପ୍ତି ହେବ। ଯେହେତୁ ଚନ୍ଦ୍ର ଚଳନେ ଶୁଭ ହେତୁ, ଶନିଙ୍କର ବକ୍ର ଚଳନ ସମୟରେ ଚନ୍ଦ୍ର ଚଳନେ ଶୁଭ ହେତୁ ବିଛା ରାଶି ପାଇଁ ରୋଜଗାର ବୃଦ୍ଧି ଏବଂ ନିଜର ପରିଶ୍ରମର ସାର୍ଥକତା, ନିଜର ସାହସ, ନିଜର ଦାମ୍ଭିକତା ଏଗୁଡ଼ିକ ଅତିମାତ୍ରାରେ ବୃଦ୍ଧି ହେବ ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କର ମାଆଙ୍କର ସ୍ୱାସ୍ଥ୍ୟହାନି ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭଲ ରହିବ ମାଆଙ୍କର। ବିଛା ରାଶି ପକ୍ଷରେ ଭୂ ସମ୍ପତ୍ତି କ୍ରୟ ଏବଂ ଅନେକ ପ୍ରକାର ଜମି ଜମା ସମ୍ବନ୍ଧୀୟ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶିଙ୍କ ପକ୍ଷରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶିଙ୍କ ପକ୍ଷରେ ନିଶ୍ଚିତ ଭାବରେ ଶନି ଚଳନେ ମକର ରାଶି କି ବକ୍ର ଚଳନେ ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶିର ବ୍ୟକ୍ତିମାନେ ସନ୍ତାନ ପାଇଁ ଚିନ୍ତିତ ରହିବେ ଏବଂ ନିଜର ଅନେକ ମାର୍ଗରେ ମଧ୍ୟ ନିଜର ଲୋକ, ନିଜର ଭାତୃ ସମ୍ପର୍କୀୟ ଲୋକ ଏମାନଙ୍କ ପାଇଁ ଚିନ୍ତିତ, ଏମାନଙ୍କ ପାଇଁ ଧନବ୍ୟୟ ଏଗୁଡ଼ିକ ଘଟିବାର ଦେଖାଯାଏ। ବିଛା ରାଶି ପରେ ଆମେ ଧନୁରାଶି ବିଷୟରେ ଚିନ୍ତା କରି କହିବା। ବିଷୟରେ ଦେଖନ୍ତୁ, ଧନୁରାଶି ଯଦି ଶନି ଧନୁରାଶି କି ଦ୍ୱିତୀୟସ୍ଥ ହୁଅନ୍ତି, ବକ୍ରରେ ଧନିଷ୍ଠା ମକର ନକ୍ଷତ୍ରକୁ ବକ୍ର ସଞ୍ଚାର ଧନୁରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅବନତି ଏବଂ ନିଜର କୁଟୁମ୍ବରେ କଳହ, ନିଜର ପରିବାର ସଦସ୍ୟ, ଗୃହସ୍ଥ ଲୋକମାନଙ୍କ ସହିତ ମତାନ୍ତର ମନାନ୍ତର, ନିଜର ପରିବାରରେ କ୍ଲେଶ, ନିଜର ସ୍ୱାସ୍ଥ୍ୟହାନି ଏବଂ ଆୟ ବ୍ୟୟ ଏଗୁଡ଼ିକରେ ମଧ୍ୟମ ଶୁଭ ଫଳ ପ୍ରାପ୍ତି ହେବ। ତେଣୁକରି ଶନି ଚଳନେ ମକର ରାଶି ପାଇଁ, ମକର ରାଶିକୁ ବକ୍ର ସଞ୍ଚାର ଶନି କଲେ ଧନୁରାଶି ପାଇଁ ନିଜର ଆଚରଣ, ନିଜର ବ୍ୟବହାର, ନିଜର ଚାଲିଚଳନରେ, ନିଜର କଥା କହିବାରେ ସଂଯମତା ଅବଲମ୍ବନ କରିବା ଜରୁରୀ ଏବଂ ନିଜର ସ୍ୱାସ୍ଥ୍ୟର ଚିନ୍ତା ରହିବ। ନିଜର ଆଣ୍ଠୁ ଗଣ୍ଠି, ଅଣ୍ଟା ପୀଡ଼ା, ଦେହ ପୀଡ଼ା ଏଗୁଡ଼ିକ ମଧ୍ୟ ହେବାର ସମ୍ଭାବନା ଦେଖାଯାଉଛି। ତାପରେ ଧନୁରାଶି ପରେ ପରେ ମକର ରାଶି ବିଷୟରେ, ଶୁଭାଶୁଭ ବିଷୟରେ। ରାଶି ପକ୍ଷେ ଧନିଷ୍ଠା ନକ୍ଷତ୍ର ମକର ରାଶି ପକ୍ଷେ ନିଶ୍ଚିତ ଭାବରେ ଶନି ବକ୍ର ଚଳନେ ଅଶୁଭ ଫଳ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ, କର୍ମକ୍ଷେତ୍ରରେ ମଧ୍ୟ ଅନେକ ପ୍ରକାର ପ୍ରତିଦ୍ୱନ୍ଦ୍ୱୀ, ଅନେକ ପ୍ରକାର କାର୍ଯ୍ୟକ୍ଷମ ଦକ୍ଷତା ଏଗୁଡ଼ିକରେ ବାଧା ଉପୁଜିବ। ମକର ରାଶି ପକ୍ଷ ଅଶୁଭ ଫଳ ପ୍ରଦାନ କରିବେ ଏବଂ ନିଜର ଅନେକ ପ୍ରକାର ମାନସିକ ଅଶାନ୍ତି, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହେବ। ନିଜର ଏବଂ ନିଜର ଜ୍ଞାତି, ନିଜର କୁଟୁମ୍ବ, ନିଜର ପରିବାର ସଦସ୍ୟମାନଙ୍କ ସହିତ ମନ ବି ମନ ମତାନ୍ତର ମନାନ୍ତର ଏଗୁଡ଼ିକ ଘଟିବାର ସମୟ ବର୍ତ୍ତମାନ। ଯଦି ମକର ରାଶିକି ବକ୍ର ଶନି ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଅନେକ କଠିନ ପରିଶ୍ରମ, ଫଳଶୂନ୍ୟ ଏବଂ ଅନେକ ପ୍ରକାର ବାଧା ବିଘ୍ନ ଜାନୁଆରୀ 21 ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ସମୟ କଟିବ। ମକର ରାଶି ପରେ କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଶନି ଚଳନେ ଦ୍ୱାଦଶରେ ଶନି ଅବସ୍ଥାନ କରିବେ ବକ୍ରରେ ଏବଂ ଦ୍ୱାଦଶରେ ଅବସ୍ଥାନ କରିଥିବା ହେତୁ କୁମ୍ଭ ରାଶି ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଏଣୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶାରୀରିକ ଦେହ ବାଧା, ବୃଥା ଭ୍ରମଣ ଏବଂ ନିଜ ଲୋକମାନଙ୍କ ସହିତ ମତାନ୍ତର ମନାନ୍ତର ଏବଂ ତିକ୍ତତା, ସମ୍ପର୍କରେ ତିକ୍ତତା ଦେଖାଯାଏ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅନେକ ପ୍ରକାର ମାର୍ଗରେ ଧନବ୍ୟୟ ଏବଂ ବୃଥା ଭ୍ରମଣ ଯୋଗ ସୃଷ୍ଟି ହୁଏ ଏବଂ ନିଜର ଲୋକ, ନିଜର ଗୃହ, ନିଜର ପରିବାରଜନ, ନିଜର ପରିବାର ସଦସ୍ୟ ଏମାନଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବେ। ଏବଂ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଜର ମାଆଙ୍କର ଯଦି ସ୍ୱାସ୍ଥ୍ୟ ହାନି ଥାଏ, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ମାଆଙ୍କର ଭଲ ରହିବ। କୁମ୍ଭ ରାଶି ପକ୍ଷେ ଶନି ଚଳନେ ଅଶୁଭ ଫଳ ପ୍ରଦାନ କରିବେ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେ ଶନି ଚଳନେ ଶୁଭ ଫଳ ଏବଂ ଅଶୁଭ ଫଳ ପାଇଁ କି ପ୍ରକାର ପ୍ରତିକାର କଲେ ନିଶ୍ଚିତ ଭାବରେ ଶନି ଗ୍ରହ ପୀଡ଼ାରୁ ଲାଘବ ମିଳିବ। ଏହାପରେ କୁମ୍ଭ ରାଶି ପରେ ମୀନ ରାଶି ବିଷୟରେ। ମୀନ ରାଶି ଦେଖନ୍ତୁ, ଏଇଟା ହେଉଛି ମୀନ ରାଶି, ରାଶି ଚକ୍ରର ଶେଷ ମୀନ ରାଶି। ମୀନ ରାଶି ପକ୍ଷେ ଶନି ବକ୍ର ଚଳନେ ଶନି ମୀନ ରାଶି ଠାରୁ ଏକାଦଶରେ ଅବସ୍ଥାନ କରିବେ। ତେଣୁକରି ଅନେକ ପ୍ରକାର ମାର୍ଗରେ ଯେଉଁ ଧନବ୍ୟୟ ହେଉଥିଲା, ତାହା ବନ୍ଦ ହେବ ଏବଂ ଅନେକ ପ୍ରକାର ଆୟର ପନ୍ଥା ଉନ୍ମୁକ୍ତ ହେବ। ମୀନ ରାଶି ପକ୍ଷେ ରୋଜଗାର ବୃଦ୍ଧି ହେବ। ମୀନ ରାଶି ପକ୍ଷେ ଚନ୍ଦ୍ର ଚଳନେ ଶୁଭ ହେତୁ ଶନି ବକ୍ର ଚଳନେ ଶୁଭ ଏବଂ ଅତି ଶୁଭ ଫଳ ପ୍ରଦାନ କରିବେ। ମୀନ ରାଶି ପକ୍ଷେ କେତେକ ସ୍ୱାସ୍ଥ୍ୟହାନି ହେବାର ସମ୍ଭାବନା ଦେଖାଯାଏ। ମୀନ ରାଶି ପକ୍ଷେ ଅନେକ ପ୍ରକାର ପାଦ, ଆଣ୍ଠୁ, ଅଣ୍ଟା ଶନି ଜନିତ ଯାହା ପୀଡ଼ା, ତାହା ଫଳ ପାଇବେ। ମୀନ ରାଶି ପକ୍ଷେ ଅନେକ ପ୍ରକାର ଗୃହ ନିର୍ମାଣ କାର୍ଯ୍ୟ, ଅନେକ ପ୍ରକାର ପାରିବାରିକ ସଦସ୍ୟ ଏବଂ ପରିବାରର ସଦସ୍ୟମାନଙ୍କ ସହିତ ଶୁଭ ସମ୍ପର୍କ ଏବଂ ଅନ୍ୟାନ୍ୟ ଲୋକ ସମ୍ପର୍କ ବୃଦ୍ଧି ହେବ। ଏଣୁ ମୀନ ରାଶି ପାଇଁ ଶନି ବକ୍ର ଚଳନେ ଶୁଭ ଓ ଅତି ଶୁଭ ଫଳ ପ୍ରଦାନ କରିବେ। ଶନି ଗ୍ରହ ଶାନ୍ତି ପାଇଁ କି ପ୍ରକାର ପ୍ରତିକାର କଲେ ଯେଉଁମାନଙ୍କର ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତାହା ଶୁଭ ଫଳ ପାଇବେ? ଶନି ଗ୍ରହ ଶାନ୍ତି ପାଇଁ କଳା କୋଳଥ, ରାଶି ଚୋପା ଲଗା ବିରି, ଲୌହ ପାତ୍ର, ରାଶି ତେଲ, କଳା ବସ୍ତ୍ର ଏବଂ ଇନ୍ଦ୍ର ନୀଳମଣି ଏସବୁକୁ ଶନିବାରେ ଶିବ ମନ୍ଦିରରେ ଗ୍ରହ ବିପ୍ରଙ୍କୁ ଦାନ କଲେ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ସର୍ବ ଔଷଧି, ଗ୍ରହମ ଔଷଧି ଏବଂ କିଛି ରାଶି ମିଶାଇ ଶନିବାର ଦିନ ସକାଳୁ ପ୍ରଭାତରୁ ସର୍ବ ଔଷଧି ଏବଂ ଗ୍ରହମ ଔଷଧିରେ ପ୍ରତ୍ୟେକ ଶନିବାରରେ କିମ୍ବା କୌଣସି ସଂକ୍ରାନ୍ତିରେ ସ୍ନାନ କଲେ ନିଶ୍ଚିତ ଶନିଗ୍ରହ ଜନିତ ପୀଡ଼ାରୁ ମୁକ୍ତି ମିଳିବ। ଏଇଭଳି ଭାବରେ ଅନେକ ପ୍ରକାର ଜ୍ଞାନପୂର୍ଣ୍ଣ, ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଥିବି। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ଅଧିକରୁ ଅଧିକ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।